କଟକ ଚୌଦ୍ୱାର ଅଞ୍ଚଳରେ ମଦ ମାଫିଆଙ୍କ ରାଜ। ତିନି ଜଣ ଚୋରା ମଦ ବେପାରୀଙ୍କୁ ବାନ୍ଧିଲା ଚୌଦ୍ୱାର ପୋଲିସ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ, ଚାରି ବାଇକ୍, ଗୋଟିଏ କାର୍ ଜବତ। ଲକଡାଉନର ସୁଯୋଗ ନେଇ ଚୌଦ୍ୱାର ଓଟିଏମ୍ କଲୋନୀରେ କିଛି ଦିନ ଧରି ଚୋରା ମଦ ବିକ୍ରି ହେଉଥିବା ସ୍ଥାନୀୟ ମହିଳାମାନେ ଚୌଦ୍ୱାର ଥାନାରେ ଅଭିଯୋଗ କରିଆସୁଥିଲେ। ଅଭିଯୋଗ ପାଇବା ପରେ ଚୌଦ୍ୱାର ପୋଲିସର ଏଏସ୍ଆଇ ପାର୍ଥ ପ୍ରତିମା ବେଉରା ଓ ଏଏସ୍ଆଇ ତପସ୍ୱିନୀ କାନୁନୁଙ୍କୁ ଅତର୍କିତ ଚଢ଼ାଉ କରିଥିଲେ। ଓଟିଏମ୍ କଲୋନୀର 11 ନମ୍ବର ୱାର୍ଡର ମଦ ମାଫିଆ କାହ୍ନୁଆ ରାଉଳ, ତାଙ୍କ ବାପା ରମେଶ ରାଉଳ ଓ ଚନ୍ଦ୍ରଶେଖର ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ମାଫିଆଙ୍କ ନିକଟରୁ 29 ପେଟି ଆସ୍କାପଟି, 18 ବିଦେଶୀ ମଦ ବୋତଲ ଏବଂ 8 ଲିଟର ଦେଶୀ ମଦ ଜାର୍ ଜବତ କରିଛି ପୋଲିସ। ଏଥିସହ 2 ବାଇକ୍, 2 ସ୍କୁଟି ଓ ଗୋଟିଏ ଅଲ୍ଟୋ କାର୍କୁ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।